ତ ହେ ଗାଇସ୍, ମୋ ନାଁ ସତ୍ୟମର ମହାନ୍ତି, ମୁଁ ସ୍ୱାଗତ କରୁଛି ଏଣ୍ଟାଇସିଂ ଏଲଇଡ଼ି ଚ୍ୟାନେଲରେ। ତ ଆଜି ସକାଳେ ମୋତେ ଭାଇ କହିଲା କି ଆମେ ଆମ ଏଣ୍ଟାଇସିଂ ଏଲଇଡ଼ି ପାଇଁ ରିୱାଇଣ୍ଡ ଭିଡ଼ିଓ କାହିଁ ବନଉନି। ତ ମୁଁ କହିଲି ଏମିତି କ'ଣ ହିଁ ହେଇଛି ଏ ବର୍ଷରେ କି ଆମେ ରିୱାଇଣ୍ଡ ଭିଡ଼ିଓ ବନେଇବା। ତ ଆମେ ୟୁଟ୍ୟୁବ ଚ୍ୟାନେଲକୁ ଯାଇକି ମୁଁ ଭିଡ଼ିଓ ତକ ଦେଖିଲି। ତ ଏ ବର୍ଷ ଏମିତି ବହୁତ କିଛି ହେଇଛି ଯାହା ଉପରେ ଆମେ ରିୱାଇଣ୍ଡ ଭିଡ଼ିଓ ବନେଇ ପାରିବା। ତ ଏଇଟା ଏଣ୍ଟାଇସିଂ ଏଲଇଡ଼ିର ଫାଷ୍ଟ ରିୱାଇଣ୍ଡ ଭିଡ଼ିଓ। December 31, 2020 ଆମେ ଥିଲୁ ବାସୁଦେବପୁରରେ, ଆଉ ସେଠି ପ୍ଲାନ୍ କଲୁ କି ଗୋଟେ ଫଙ୍କସନ୍ ଆରେଞ୍ଜ କରିବା ପରେ। ତ ସେଠି ଛାତ ଉପରେ ଡେକୋରେସନ୍ କଲୁ, ଡେକୋରେସନ୍ କରିକି ମସ୍ତି କଲୁ, ବନ୍ଫାୟାର୍ ପାଇଁ ସବୁ ସେଟ୍ ସାଟ୍ କଲୁ। ତାପରେ ରାତିରେ ଗୀତ ଲାଗିଲା, ଗୀତ ଉପରେ ନାଚ ହେଲା, ମସ୍ତି ହେଲା, ତା ସହିତ କେକ୍ କଟା, ଆଉ ସମସ୍ତଙ୍କୁ ବସେଇକି ଗେମ୍ ଖେଳା ସହିତ ସେ ବର୍ଷ ଆରମ୍ଭ କରାଗଲା। ତାପରେ ହେଲା ଫେବୃଆରୀ ମାସ। ଫେବୃଆରୀ ମାସରେ ସୁମନ ଦିଦିଙ୍କ ବାହାଘର। ସୁମନ ଦିଦିଙ୍କ ବାହାଘର ଲୋକେସନ୍ ଥିଲା ଅନୁଗୁଳ। ତ ଆମେ ସମସ୍ତେ ଅନୁଗୁଳ ବାହାରିଲୁ, ଆଉ ସୁମନ ଦିଦିଙ୍କୁ ସରପ୍ରାଇଜ୍ କରିବା ପାଇଁ ଗୁଡ଼ପା ଆସିଥିଲେ USAରୁ। ତ ତାଙ୍କୁ ଲୁଚେଇ ଲାଚେଇ ସମସ୍ତଙ୍କଠୁ ନେଇକି ଗଲୁ ଆମେ ଅନୁଗୁଳ। ଏମାନେ ତାଙ୍କୁ ଲୁଚେଇଲେ ଗୋଟେ ରୁମ୍ରେ, ଲୁଚିକି ଆମେ ପ୍ରାକ୍ଟିସ୍ ବି କଲୁ। ତା ପର ଦିନ ସୁମନ ଦିଦିଙ୍କ ହଳଦୀ, ତାପରେ ତାଙ୍କୁ ସରପ୍ରାଇଜ୍ ଦିଆଗଲା ଗୁଡ଼ପା ଆସିଛନ୍ତି ବୋଲି। ତ ଡ୍ୟାନ୍ସ ଆଉ ମସ୍ତିରେ ତାପରେ ହଳଦୀଟି ଶେଷ ହେଲା। ତା ପୂର୍ବରୁ ଏତେ ଡ୍ୟାନ୍ସ ପ୍ରାକ୍ଟିସ୍ ଯେଉଁ ଆମେ କରିଥିଲୁ ଯେଉଁ ଇଭେଣ୍ଟ ପାଇଁ, ଫାଇନାଲି ସେ ଇଭେଣ୍ଟ ଆସିଲା ସଙ୍ଗୀତ। ସଙ୍ଗୀତ ନାଇଟ୍ରେ ଫୁଲ୍ ଭଲ୍ୟୁମ୍ରେ ନାଚ ହେଲା, ଫୁଲ୍ ଏନର୍ଜିରେ ସବୁ ପର୍ଫମାନ୍ସ ତକ ସମସ୍ତେ ଦେଲେ। ସେଦିନ ପୁରା ଟାୟାର୍ଡ଼ ଭରା ଦିନ ଗଲା। ସକାଳୁ ଉଠିଲା ବେଳେ ସମସ୍ତେ ଚିଲେଇ ଚିଲେଇ ତାଙ୍କ ସମସ୍ତଙ୍କ ଅଣ୍ଟି ବସି ଯାଇଥିଲା। ତାପରେ ଆସ୍ତେ ଆସ୍ତେ ମ୍ୟାରେଜ୍ର ରିଚୁଆଲ ସବୁ ଷ୍ଟାର୍ଟ ହେଲା, ଆଉ ସୁମନ ଦିଦିଙ୍କର ବିଦାୟୀ ହେଲା। ସୁମନ ଦିଦିଙ୍କ ମ୍ୟାରେଜ୍ ସାରିକି ଆମେ ରହିଲୁ ଖରିଆରରେ। ଖରିଆରରେ କିଛି ଦିନ ଆମେ ସେଠିକା ଜାଗା ଏକ୍ସପ୍ଲୋର୍ କଲୁ, ସେଠି ବୁଲାବୁଲି କଲୁ, ପ୍ରବଳ ମସ୍ତି କଲୁ ସେଠି। ତାପରେ ଆମେ ସେଠୁ ଭବାନୀପାଟଣା ଗଲୁ। ଭବାନୀପାଟଣାରେ ବହୁତ ଗୁଡ଼ିଏ ଜାଗା ବୁଲିଲୁ। ଭବାନୀପାଟଣା ଝିକିମିକି ଡ୍ୟାମ୍ ଗଲୁ। ତାପରେ ଯାଇଥିଲା ଭାଇ ରାଉରକେଲା। ରାଉରକେଲାରେ ସିଏ ବେଦବ୍ୟାସ ଯାଇଥିଲା ବୁଲିବାକୁ। ସେଠୁ ଗୋଟେ ପାଖାପାଖି ଗୋଟେ ଡ୍ୟାମ୍ ଥିଲା, ସେଠୁକୁ ଯାଇଥିଲା ବୁଲିବାକୁ। ସେଠୁ ବୁଲାବୁଲି କରିକି ଆସିଲା ପରେ ତାପରେ ଭୁବନେଶ୍ୱର ଆସିଥିଲେ ଜେସ୍ପାଜି। ତ ଯେଉଁଦିନ ମିଟ୍ଅପ୍ ଥିଲା ସେଦିନ ଆକ୍ଚୁଆଲି ମୋର କାମ ଥିଲା, ତ ମୁଁ ମିଟ୍ଅପ୍କୁ ଯାଇପାରିଲିନି। ସିମ୍ପୁଲ ହେଇଯାଇଥିଲା, ସିମ୍ପୁଲ ସେଠି ଯାଇ ଭିଡ଼ିଓ ବନେଇଲା। ଅବଶ୍ୟ ତାର ବି ଭଲସେ ଦେଖିପାରିଲାନି ସେ ଜେସ୍ପାଜିଙ୍କୁ। ଏତେ କ୍ରାଉଡେଡ୍ ଥିଲା ଯେ ମାନେ ମାନେ ରହି ଗାଡ଼ି ପାର୍କ ବି କଲେନି, ସବୁ ଭିତରୁ ଦୌଡ଼ି ପଳେଇଲେ ମଲ୍ ଭିତରୁ, ଆଉ ତାପରେ ଆସିଲେନି କାରଣ ବହୁତ ହି ଅଧିକ କ୍ରାଉଡେଡ୍ ଥିଲା ବାହାରେ। ମୋତେ ଲାଗିଲା ମୁଁ ଆଉ ଦେଖା କରିପାରିବିନି ବୋଧେ ଜେସ୍ପାଜିଙ୍କ ସହିତ। ତ ତା ପର ଦିନ ଜଷ୍ଟ ମୁଁ ଏମିତି ସ୍ଟାଟସ୍ ଚେକ୍ କରୁ କରୁ ଦେଖିଲି କି ଜେସ୍ପାଜି ଆଉ ବୁଲୁ ଭାଇକର ଆଉ ଓଡ଼ିଆ ଟୋକା ଘର ପାଖରେ ଗୋଟେ ଶୋରୁମ୍ରେ ଅଛନ୍ତି। ସାଙ୍ଗେ ସାଙ୍ଗେ ଆମେ ସେଠୁ ଗଲୁ, ଆଉ ସେଠି ଯାଇକି ଜେସ୍ ପାଜିଙ୍କ ସହିତ ଭିଡ଼ିଓ ବନେଇଲୁ। Yo yo boys, what's up everybody, this is Jason ki alcha sat sri akal। abhi aap mere ko dekh rahe ho enticing entity ke channel pe, to yaar please isko subscribe karna, is video ko like karna, karna ek pyara sa comment। thank you pyare se ye mere bhai mujhe yahan pe mile hain, inko mil ke bahut acha laga। apne ko aise hi bas mehnat karte raho, inka entertainment aur information inke sath share karte raho, tarakki zarur hogi। thank you। ja aap channel upon the highest view achi। ଆଉ ତାପରେ ଆମେ
गलु केन्दुझर बुलिया को गोटे दिन ही ट्रिप थिला बस आम गलु किसी कम थापर आम गल सानगागरा गलु बुलाक सानगागरा टे बुला बुली कर आसिक मेन मटन भात खाइलु से फेमस मटन भात खाइलु आटा एपर्तंत भी से वीडियो रे व्यू बढ़ी बढ़ी चलती सबुदिन किसी ना किसी व्यूज तापर आसूची ही आसूची खा मटन पॉइंट खाई आसलु एना मटन भात खाई यठ जाऊ निखिल भाई स्टाइल कैमेरा टा बुट रे धोबू कहीं तापर आम होली बनैलु होली रे समस्ते यू आसते देवाशीष साई आम क्रिकेट खेलु रंग बुला बुली हेलु पूरा मस्ती कलु पूल भीतर भी रंग हो तापर भाई बैंगलोर जाइला स्कंदगिरी बुलवाकू ता सांग मान सहित ता सांग मान सब जाइला बुलवाकू ஹாய் எல்லாருக்கும் வணக்கம். ஸோ இங்கே பார்த்தீங்கன்னா இது ஃபுல்லாக ரொம்ப ஸ்டீப்பாக இருந்துச்சு, கஷ்டப்பட்டு ஏறி வரக்குள்ளே மூச்சு வாங்கிடுச்சு. ஆமாம் ஆசி பஞ்சு எட்டி ஒட்டு ஆக்சுவலி அங்கூர் சாஷ ஹுவே பகுதி மஸ்த் ஜாகா எட்டி அங்கூர் நாய் ஆக்சுவலி சபுபோது தோழா ஆயிடுச்சு. தாப்பே ஆமக்கு தேவாசிஷ நேக்கி ஆயிட்டுல கட்டக்கர ஹில் வியூ சித்தேஸ்வரக்கு செட்டி ஜெயக்கி ஆமே புலாபுலி கலு தாப்பே செட்டு ஃபெரிலு ஃபெரிக்கி आसिक आम नराज रे चा पी आसलु तापर आमर एंटेसिंग एंट्रीटर फास्ट सॉर्ट फिल्म आम सुट कर गोटे कहानी जोटा बहुत एफर्ट दे पी आम खरियार जाइलु देवाशीष आ साई रहा फास्ट टाइम खरियार ट्रिप थिला सेठी आमे हरिशंकर जाइलु बुलाक सेठी भी बुलाबूली करी बहुत मस्ती कर फेरु तापर आसी घरे आमे दीपावली मनेलु दीपावली रे आमर प्राय सबुबेले सब वर्ष दीपरे ही सजा हुए एथर फर्स्ट टाइम पे लिचु लाइट भी लगेलु दीप भी लगिथिला लिचु लाइट भी लगेलु आ रातिरे ड्रेस अफ हेकी दीपावली सेलिब्रेट कलु तापर पुणी भाई बैंगलोर गला बैंगलोर रे तर ऑफिस रे काम थिला तो पुणी से ऑफिस रो डेवलप बनेला तापर हमें पुणी न्यू ईयर सेलिब्रेट कलु गेम्स भी खेलेलु बॉनफायर भी कलु सही परी जेमिति स्वागत करथिलु 2021 को सेमति स्वागत कलु 2022 को तो यहीटा ही 2021 रिवाइंड वीडियो जदि आपन को ए वीडियो भल लगे तो लाइक शेयर और सब्सक्राइब करदे आउ थरे थरे से वीडियो को देखने तो बाय बाय बाय।